ଘଟଗାଁ ବାଲିପୋଖରୀରେ ଗୁଣ ସମାଜର ଗୌରୀ ଉଷା ପାଇତ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ଗ୍ରାମରେ ଅନୁଷ୍ଠିତ ହୋଇଛି ଗୁଣ ସମାଜର ପାରମ୍ପରିକ ଗୌରୀ ଉଷା ମା ଗୌରୀ ଉଷା ବ୍ରତ। ଏହି ପୂଜାକୁ ଗାୟକ କେଶବ ଚନ୍ଦ୍ର ନାୟକ ପୂଜକ ରମେଶ ଚନ୍ଦ୍ର ଖଣ୍ଡା ଯଥା ରୀତିକାନ୍ତି ଅନୁସାରେ ସମ୍ପନ୍ନ କରିଥିଲେ। ମୁଖ୍ୟ ଅତିଥି ଭାବେ ବାଲିପୋଖରୀ ସରପଞ୍ଚ ଶ୍ରୀମତୀ ଦ୍ରୌପଦୀ ନାୟକ ପୂର୍ବତନ ସରପଞ୍ଚ ମନୋରଞ୍ଜନ ନାୟକ ଉପସ୍ଥିତ ଥିଲେ। ବାଲିପୋଖରୀ ଗୁଣ ସମାଜର ସଭାପତି ଦୟାନିଧି ଖଣ୍ଡା ଜିଲ୍ଲା ସମ୍ପାଦକ ଚକ୍ରଧର ନାୟକ ସହ ସମ୍ପାଦକ ଦିଗମ୍ବର ଦଣ୍ଡପାଠ ଘଟଗାଁ ବ୍ଲକ ଗୁଣ ସମାଜର ସମ୍ପାଦକ ସୁକଦେବ ସିଂ ସହ ସମ୍ପାଦକ ବୃଷକେତୁ ନାୟକ ସଦସ୍ୟା ସୁମିତ୍ରା ଖଣ୍ଡା ଓ ପିପିଳିଆ ଗ୍ରାମ୍ୟ କମିଟି ସଦସ୍ୟ ଜନାର୍ଦ୍ଦନ ନାୟକଙ୍କ ଉପସ୍ଥିତିରେ ଗୁଣ ସମାଜର ପାରମ୍ପରିକ କିପରି ଭାବରେ ଆଗକୁ ଉନ୍ନତି ହେବ ସ୍ୱାଭିମାନ ବଞ୍ଚି ରହିବ ଏସବୁ ବାବଦରେ ଆଲୋଚନା ହୋଇଥିଲା। ପରେ ମା ଗୌରୀଙ୍କ ବା ଗୁଣ ସମାଜର ପରମ୍ପରା ନୃତ୍ୟ ମା ଗୌରୀ ଖଣ୍ଡା ନୃତ୍ୟ କଳା ଏକାଡେମୀ ବାଲିପୋଖରୀ ତରଫରୁ ବାଳିକାମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ପୂଜା ଅବସରରେ ଗ୍ରାମର ମା ଭଉଣୀ ପୁରୁଷମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ପୂଜାକୁ ସମ୍ପୂର୍ଣ୍ଣ କରିଥିଲେ। ବିର ରିପୋର୍ଟ କେଡ୍ ନ୍ୟୁଜ୍ ଓଡ଼ିଆ।